ଚଳିତ ଆଇପିଏଲ୍ 2022ରେ ଆରସିବି ପାଇଁ ଏହି ମ୍ୟାଚ୍ ଜିତିବା ବହୁତ ଜରୁରୀ। ଏହି ମ୍ୟାଚ୍ରେ କର ବା ମର ପରିସ୍ଥିତିରେ ଆରସିବି। ଆଜିର ମୁହାଁମୁହିଁ ହେବେ ଗୁଜରାଟ ଟାଇଟନ୍ସ ଓ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୋର। ବେଙ୍ଗାଲୋର ବହୁତ ମୁସ୍କିଲ ଗୁଜରାଟ ଟାଇଟନ୍ସର ପ୍ରଦର୍ଶନକୁ ଦେଖି। ଗୁଜରାଟ ଟାଇଟନ୍ସ ଏ ପର୍ଯ୍ୟନ୍ତ 13ଟି ମ୍ୟାଚ୍ ଖେଳି 10ଟିରେ ବିଜୟ ଓ 3ଟିରେ ହାରିଛନ୍ତି। ଗୁଜରାଟ ଟାଇଟନ୍ସ ଏ ପର୍ଯ୍ୟନ୍ତ ପଏଣ୍ଟ ଟେବୁଲରେ ଶୀର୍ଷ ସ୍ଥାନରେ ଅଛି 20 ଅଙ୍କ ନେଇ। ଆରସିବି ଆଜିର ମ୍ୟାଚ୍ ଜିତିଲେ 16 ଅଙ୍କ ନେଇ ପ୍ଲେଅଫ୍ର ଆଶାକୁ କରିବେ ଆହୁତ ମଜବୁତ। ଆରସିବିର ପୂର୍ବ ଅଧିନାୟକ ବିରାଟ କୋହଲି ଗୁଜରାଟ ଟାଇଟନ୍ସଙ୍କ ସାମନାରେ ଚଳିତ ସିଜନର ପ୍ରଥମ ଅର୍ଦ୍ଧଶତକ ସାମିଲ ଅଛି। ଆରସିବିକୁ ମ୍ୟାଚ୍ ଜିତିବାକୁ ହେଲେ ତାଙ୍କର ବ୍ୟାଟରମାନଙ୍କୁ ଭଲ ପ୍ରଦର୍ଶନ କରିବାକୁ ପଡ଼ିବ। ଆରସିବି ଏ ପର୍ଯ୍ୟନ୍ତ 13ଟି ମ୍ୟାଚ୍ ଖେଳି 7ଟିରେ ବିଜୟ ଓ 6ଟିରେ ପରାଜୟ ସହିତ ପଏଣ୍ଟ ଟେବୁଲରେ 14 ଅଙ୍କ ନେଇ 5 ନମ୍ବର ସ୍ଥାନରେ ଅଛି। ଆରସିବିକୁ ଏହି ମ୍ୟାଚ୍ ଜିତିବାକୁ ହେଲେ ବ୍ୟାଟରମାନଙ୍କୁ ଭଲ ପ୍ରଦର୍ଶନ କରିବାକୁ ହେବ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।